କାର୍ଣ୍ଣିଖୁଣ୍ଟିଠାରେ ସାପ୍ତାହିକ ବଜାର ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ପଞ୍ଚାୟତସ୍ଥିତ କାର୍ଣ୍ଣିଖୁଣ୍ଟି ଗ୍ରାମର ମା ତାରିଣୀ ପୀଠ ପଡ଼ିଆଠାରେ ସାପ୍ତାହିକ ବଜାର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୋରାଡବରା ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ ଗୁଣନିଧି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତାକାଟି ନୂତନ ବଜାରର ଶୁଭ ଉଦ୍ଘାଟନ କରିଥିଲେ ଏବଂ ଶିବଶଙ୍କର ମିଶ୍ର ପୌରୋହିତ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ନୂତନ ବଜାରର ଉନ୍ନତି ଏବଂ ବିକାଶ ପାଇଁ ଆଗାମୀ ଦିନରେ ଛେଳି ମେଣ୍ଢା ଗାଈଗୋରୁ କ୍ରୟ ବିକ୍ରୟ ଏବଂ ମୂଲ୍ୟ ହିତକର ପଦକ୍ଷେପ ଗ୍ରହଣ କରିବା ପାଇଁ ମୁଖ୍ୟ ଅତିଥି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୋରାଡବରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନୀଳେନ୍ଦ୍ରୀ ବାଗ, ପିଇଓ ଜୋରାଡବରା କୃଷ୍ଣମୋହନ ଦାସ, ରେଗଡ଼ା ସରପଞ୍ଚ ସୁଶାନ୍ତ କୁମାର ପରିଡ଼ା, ସମିତି ସଭ୍ୟ କିଶୋର ନାଗ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନୂତନ ବଜାରର ବିକାଶ ଦିଗରେ ସମସ୍ତ ପ୍ରକାରର ସହଯୋଗ କରିବା ପାଇଁ ମତ ପ୍ରକାଶ କରିଥିଲେ। ସହଯୋଗରେ ଯୋଗୀନାଥ ସାହୁ, ଧନୁର୍ଯ୍ୟ ସାହୁ, ଅକ୍ଷୟ ନାଗ, ଫକୀର ସାହୁ, ପଙ୍କଜ ସାହୁ, ବଳଦେବ ସାହୁ, ଦାମୋଦର ସାହୁ ପ୍ରମୁଖ ଦାୟିତ୍ୱ ନିର୍ବାହ କରିଥିଲେ। ନୂତନ ବଜାରରେ ଶତାଧିକ ଦୋକାନ ବଜାର ସହିତ ହଜାର ହଜାର ଗ୍ରାହକଙ୍କ ଯୋଗଦାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, କଳାହାଣ୍ଡି ଟିଭି।